ସାମୁଦ୍ରିକ ଝଡ଼ ତୌକତେର ପ୍ରଭାବ କେରଳ କର୍ଣ୍ଣାଟକ ମହାରାଷ୍ଟ୍ର ଗୁଜରାଟରେ ଦେଖିବାକୁ ମିଳିଛି। ବାତ୍ୟା ସମୟରେ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ରହିଥିବା ବେଳେ ଏହି ସମୟରେ ଅନେକ ଉଚ୍ଚ ଅଟ୍ଟାଳିକା ବଡ଼ ବଡ଼ ଗଛ ବିଦ୍ୟୁତ ଖୁଣ୍ଟ ବିଭିନ୍ନ ଜାଗାରେ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେଉଁଠି ମାଟି କାନ୍ଥ ତଳେ ଚାପି ହୋଇ ଲୋକଙ୍କ ଜୀବନ ଯାଇଛି ତ ଆଉ କେଉଁଠି ଗଛ ତଳେ ଚାପି ହୋଇଯାଇଛି ଜୀବନ। ତେବେ ଜୀବନ ଯାଉ ଯାଉ ଜଣେ ମହିଳା କିଭଳି ଭାଗ୍ୟ ବଳରୁ ବଞ୍ଚିଗଲେ ସେଭଳି ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ। ବର୍ଷା ହେଉଛି, ଜଣେ ମହିଳା ହାତରେ ଛତା ଧରି ରାସ୍ତା ପାର ହେବା ପାଇଁ ଅପେକ୍ଷା କରିଛନ୍ତି। କିଛି ବୁଝିବା ଓ ଜାଣି ସତର୍କ ହେବା ଆଗରୁ ହଠାତ୍ ପାଖରେ ଥିବା ଏକ ବଡ଼ ଗଛଟି ଉପୁଡ଼ି ପଡ଼ିଲା। ହେଲେ ଭାଗ୍ୟ ବଳରୁ ଏକ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚିଗଲେ ଏହି ମହିଳା ଜଣକ। ଭୟଭୀତ ହୋଇ ଦୌଡ଼ି ପଡ଼ିବାକୁ ସେ ଉଦ୍ୟମ କରିଥିଲେ। ଏ ଭିଡିଓଟି ମହାରାଷ୍ଟ୍ର କୋଙ୍କଣରୁ ହୋଇଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବା ଲାଗିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ପକ୍ଷରୁ ଏହି 8 ସେକେଣ୍ଡର ଭିଡିଓଟି ପୋଷ୍ଟ ହେବା ପରେ ଏହାକୁ ପାଖାପାଖି 30,000 ଲୋକ ଦେଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।